ଅତୀତ ବର୍ତ୍ତମାନ ନେଇକିନା ଆମେ ସଦାବେଳେ ପାଇଁ ଚାଲୁଛୁ। ଇତିହାସ ଭାଗବତ ପୁରାଣ ଅଛି, ରହିଥିବ। ତ ଭବିଷ୍ୟତ ଗର୍ବରେ କ'ଣ ଅଛି କେହି ଜାଣନ୍ତି ନାହିଁ। ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା, ପ୍ରଭୁ ତାଙ୍କର ମଙ୍ଗଳମୟ କରନ୍ତୁ। ତ ଗୋଟିଏ କଥା ସମସ୍ତଙ୍କୁ ଓଡ଼ିଶାର ଭାଇ ବନ୍ଧୁମାନଙ୍କୁ କହି ରଖିବି ଯେ ଅନ୍ଧ ଦୁନିଆରେ ଦର୍ପଣ ବିକିଲା ଭଳିଆ ଆଜିକା ଡେଟ୍ ଚାଲିଛି। ତ ଥରେ ଦୁଇଥର ତିନିଥର ଛାଡ଼ନ୍ତି, ଯାହାକି ସ୍ୱୟଂ ରାମଚନ୍ଦ୍ର ରାବଣକୁ ଛାଡ଼ିଥିଲେ, କୃଷ୍ଣ କଂସକୁ ଛାଡ଼ିଥିଲେ। ଆଉ ସେଇଠି ଗୋଟେ ବାକ୍ୟ ଥିଲା, ଧରମ ଛାଡ଼। ସ୍ୱୟଂ କୃଷ୍ଣ ରଥରୁ ଓହ୍ଲେଇକି ଆସିକିନି ଅସ୍ତ୍ର ପ୍ରୟୋଗ କରିକିନି ଧର୍ମର ବିଜୟ ଟୀକା ଦେବା ପାଇଁକି କାର୍ଯ୍ୟ କରିଥିଲେ। ତ ଏ ମାନବ ସମାଜରେ ଆମେମାନେ ସମସ୍ତେ ସେଇଆ। ତ ଆମେ ବୁଝୁଛୁ, ଯିଏ ବୁଝିପାରୁନାହିଁ କି ଆମେ ବି ବେଳେବେଳେ ବୁଝିପାରୁନୁ। ବୁଝିବାକୁ ଥରେ ଚେଷ୍ଟା କରିବା। ଯିଏ ବୁଝୁଛନ୍ତି ତାକୁ ଆଦରର ସହ କାର୍ଯ୍ୟକ୍ରମ କରନ୍ତୁ। ଯଦି କିଏ ନ ବୁଝୁଛି 3 ଥରୁ 4 ଥର ଦିଅ ନାହିଁ। ନିରାଟ ସତ୍ୟ କଥା କହିଲେ ବି, ନିରାଟ ଭଲ କାମ କଲେ ବି, ଭଲ ବାର୍ତ୍ତା ଦେଲେ ବି ବାଧା ବିଘ୍ନ ଆସେ। କିନ୍ତୁ ଆପଣଙ୍କ କଥା ଯିଏ ନ ମାନୁଛି, ସେ ଈଶ୍ୱରଙ୍କ କଥା ଅନୁସାରେ ଆପଣମାନେ ତ୍ୟାଗ ତାଙ୍କୁ କରନ୍ତୁ, ନିଜର କର୍ତ୍ତବ୍ୟ କର୍ମ କରି ଚାଲନ୍ତୁ। ନିଶ୍ଚିତ ଧର୍ମର ବିଜୟ ଟୀକା ଆସିବ। ସତ୍ୟ ସଦାସର୍ବଦା ରହିଛି, ଯୁଗେ ଯୁଗେ ସତ୍ୟ ତ୍ରେତୟା ଦ୍ୱାପର କଳିରେ ରହିବ। ତା ପୂର୍ବରୁ ଆପଣଙ୍କୁ ବାଧା ବିଘ୍ନ କଷ୍ଟ ଆସିବ, କିନ୍ତୁ ସଦାସର୍ବଦା ଧର୍ମର ବିଜୟ, ସତ୍ୟର ବିଜୟ ରହିଛି, ରହିଥିବ। ଅତୀତରେ କ'ଣ ହେଇଛି, ବର୍ତ୍ତମାନକୁ ନେଇକିନି ସମାଧାନ ସୁଧୁରିବା। ଭବିଷ୍ୟତ ଗର୍ବରେ କ'ଣ ଅଛି ଆମେ ଜାଣିନୁ, ତାକୁ ଚିନ୍ତା କରିବା ନାହିଁ। ତ ଏଇ ବଡ଼ ଓଷାରେ ପ୍ରଭୁଙ୍କର ନିର୍ଦ୍ଦେଶ ଆଦର୍ଶକୁ, ପ୍ରଭୁଙ୍କ ନାମ ଜ୍ଞାନ ପାଳନ କରିକିନି ଶେଷ କରିବା। ଏହି ହେଉଛି ଆମମାନଙ୍କର କର୍ମ। ଯଦି ଠିକ୍ ରହିଲା, କର୍ତ୍ତବ୍ୟ ଯଦି ଠିକ୍ ରହିଲା, ଧର୍ମ ଯଦି ଠିକ୍ ରହିଲା, ନିଶ୍ଚିତ ଜୟ ଜୟ ଭାଇମାନଙ୍କର ହେବ। ଆପଣମାନଙ୍କୁ ଅନୁକରଣ କରିକିନି କେତେବେଳେ କିଏ କେଉଁଠି ପରିବର୍ତ୍ତନ ହେବ, ସତ୍ୟ ଧର୍ମ ରକ୍ଷା କରିବ। ସତ୍ୟ ଧର୍ମ ଥିଲା, ରହିଛି, ରହିବ। ଭବିଷ୍ୟତ ଗର୍ବକୁ ଚିନ୍ତା କରିକିନି ଆପଣ ବହୁତ ବଡ଼ ବିଶୃଙ୍ଖଳା ଅସତ୍ୟ ସମସ୍ୟାର ଆଗକୁ ଯାଆନ୍ତୁ ନାହିଁ। ସଦାସର୍ବଦା ଭଗବାନଙ୍କର ଗୁରୁଜନ ପିତାମାତା ନିର୍ଦ୍ଦେଶ ଯାଆନ୍ତୁ, ନିଶ୍ଚିତ ସଫଳ ହେବ।